ହାଏ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଆଦର୍ଶ ପରୀକ୍ଷା ପାଇଁ, ଯେଉଁମାନେ ଷଷ୍ଠ ଶ୍ରେଣୀରେ ଆଦର୍ଶ ପରୀକ୍ଷା ଦେବା ପାଇଁ ଚାହୁଁଛନ୍ତି, ପଞ୍ଚମ ଶ୍ରେଣୀରେ ପଢ଼ୁଛନ୍ତି, ସେମାନଙ୍କ ପାଇଁ ଗୋଟେ ପାଠ ରହିଛି ସ୍ୱାସ୍ଥ୍ୟ ଓ ରୋଗ। ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ପିଲାମାନେ, ରୋଗ କେଉଁମାନଙ୍କୁ ହୋଇଥାଏ ନା ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ରୋଗ ହୋଇଥାଏ, ହଁ ନା ନାହିଁ? ରୋଗ କାହାକୁ ହୋଇଥାଏ? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ରୋଗ ହୋଇଥାଏ। ତ ଆମେ ପ୍ରତିଦିନ ଯେଉଁ ଖାଦ୍ୟ ଖାଉଛେ, ପ୍ରତିଦିନ କ'ଣ ଖାଉଛେ? ଖାଦ୍ୟ ଖାଉଛେ। ଯଦି ଉପଯୁକ୍ତ ପରିମାଣରେ ଆମକୁ ଖାଦ୍ୟ ନ ମିଳେ ତାହେଲେ ମଧ୍ୟ ହୋଇଥାଏ ଏବଂ ଯଦି ସେଥିରେ ଥିବା ସାର, ଭିଟାମିନ୍ ଅଭାବ ହୋଇଥାଏ ତାହେଲେ ମଧ୍ୟ ଆମକୁ ରୋଗ ହୋଇଥାଏ। ବୁଝିପାରିଲ ରୋଗ କେମିତି ହୋଇଥାଏ? ରୋଗ କାହାକୁ ହୋଇଥାଏ ନା ଜୀବମାନଙ୍କୁ, ପ୍ରତ୍ୟେକ ଜୀବମାନଙ୍କୁ ରୋଗ ହୋଇଥାଏ। ତୁମମାନଙ୍କ ଘରେ ଯଦି ଗାଈ ଥିବ କି କୁକୁର ଥିବ କି କୁକୁଡ଼ା ଥିବ, ସେମାନଙ୍କୁ ରୋଗ ହେଉଛି ବୋଲି ତୁମେ ଜାଣିପାରୁଛ ନା ଜାଣିପାରୁନ? କେମିତି ଯଦି ଗୋଟେ କୁକୁଡ଼ାକୁ ରୋଗ କେମିତି କହିବା? ଯଦି ବ୍ଲାଡ଼ ଫ୍ଲୁ କହୁଛେ, ସେଇଟା ଗୋଟେ ରୋଗ, ବୁଝିଲଟି? ମନୁଷ୍ୟମାନଙ୍କୁ ସେମିତି ଥଣ୍ଡା ହେଉ, କାଶ ହେଉ, ଛିଙ୍କ, କାଶ ହେଉ, ଥଣ୍ଡା ହେଉ, ଆଉ ଜ୍ୱର, ମିଳିମିଳା, ହାଡ଼ ଫୁଟି, ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତ ଖାଦ୍ୟ ଅଭାବ ଜନିତ ରୋଗକୁ ଆମେ କେଉଁ ରୋଗ ବୋଲି କହିବା ନା ଅପପୁଷ୍ଟି ରୋଗ ବୋଲି କହିଥାଉ। ଯେତେବେଳେ 9 ଅଙ୍କ ଦୁର୍ଭିକ୍ଷ ପଡ଼ିଥିଲା 1864 ମସିହାରେ, ସେହି ସମୟରେ କ'ଣ ହେଇଥିଲା ପିଲାମାନେ? 9 ଅଙ୍କ ଦୁର୍ଭିକ୍ଷ ସମୟରେ ସବୁ ଲୋକମାନେ ପୁରା କଙ୍କାଳ ହୋଇଯାଇଥିଲେ, ତାଙ୍କ ଶରୀର ଆଉ କିଛି ନଥିଲା। ତ ପିଲାମାନେ, ଆମ ଖାଦ୍ୟରେ ମୁଖ୍ୟ ଉପାଦାନ ହେଉଛି କ'ଣ? ଶ୍ୱେତସାର ଆଉ ପୁଷ୍ଟିସାର। ଶ୍ୱେତସାର ଆଉ ପୁଷ୍ଟିସାର ଅଭାବରୁ କ'ଣ କ'ଣ ରୋଗ ହେଉଛି ପିଲାମାନେ ଦେଖ। କ'ଣ? ପୁଷ୍ଟିସାର ଅଭାବରୁ କ୍ୱାସିଅରକର ରୋଗ ହୋଇଥାଏ। ତା'ର ଲକ୍ଷଣ ହେଉଛି ଶିଶୁର ଗୋଡ଼, ହାତ, ମୁହଁ ଫୁଲିଯିବା, ଚର୍ମ ଶୁଖିଲା ଦେଖାଯିବା, ଚର୍ମରେ ଘା ହେବା, ମୁଣ୍ଡ ବାଳ କହରା ହୋଇଯିବା ଏବଂ ବାଳକୁ ଧରୁ ଧରୁ ଉପୁଡ଼ିଯିବା। ଏ ରୋଗର ଲକ୍ଷଣ କାହାର ଏଇଟା? କ୍ୱାସିଅରକର ରୋଗ। କ୍ୱାସିଅରକର ରୋଗ କାହା ଅଭାବରେ ହୋଇଥାଏ? ପୁଷ୍ଟିସାର ଅଭାବରେ ହୋଇଥାଏ। ସେଇଭଳି ଯଦି ଶ୍ୱେତସାର ଅଭାବରେ କେଉଁ ରୋଗ ହୋଇଥାଏ ନା ମାରାସ୍ମସ୍ ରୋଗ ହୋଇଥାଏ। ତା'ର ଲକ୍ଷଣ କ'ଣ? ଗୋଡ଼ ହାତ ସରୁ ହେଇଯିବ ଏବଂ ଆଉ ତାର ସେ ଗେଡ଼ା ହେଇକି ରହିଯିବ, ସେ ଉଚ୍ଚତା ତାର ବଢ଼ିପାରିବ ନାହିଁ, ଭୋକ ପ୍ରବଳ ଲାଗିବ, ହେଲା? ଯାଉ ନ ଆସୁଣୁ କହିବ ମୁଁ ଏଇଆ ଖାଇବି, ତାହା ଖାଇବି, ତାହା ଖାଇବି ବୋଲି କହିବ। ତ ପିଲାମାନେ, ବର୍ତ୍ତମାନ ଆମକୁ ଗୋଟେ ଚାର୍ଟ ଟେବୁଲଟି ଦେଇଛି। Vitamin A, vitamin B, vitamin C, vitamin D ଅଭାବରେ କେଉଁ କେଉଁ ରୋଗ ହୋଇଥାଏ, ଏଇଟା ତୁମମାନଙ୍କର ନିହାତି ମନେ ରଖିବା ଦରକାର, ହେଲା? କ'ଣ? ଭିଟାମିନ୍ ଏ ଅଭାବରୁ କେଉଁ ରୋଗ ହୋଇଥାଏ? ଅନ୍ଧାରକଣା ଆଉ ଶୁଖିଲା ଚର୍ମ। ଅନ୍ଧାରକଣା ରୋଗର ଲକ୍ଷଣ, ଯେମିତି ଆମେ ଶ୍ୱେତସାର ଅଭାବରୁ ପଢ଼ିଲେ ମାରାସ୍ମସ୍ ରୋଗ, ତା'ର ଲକ୍ଷଣ ପଢ଼ିଲେ, ଠିକ୍ ସେଇଭଳି ଅନ୍ଧାରକଣା ହେଇଥିଲେ ତା'ର ଲକ୍ଷଣ କ'ଣ ହୋଇଥାଏ ନା ଅନ୍ଧାରରେ ସ୍ପଷ୍ଟ ସେ ଦେଖିପାରିବ ନାହିଁ। ସେମିତି ଶୁଖିଲା ଚର୍ମ ହେଇଥିଲେ, ରୋଗ ହେଇଥିଲେ କ'ଣ ହେବ ନା ଚର୍ମ ଶୁଖିଲା ଦେଖାଯିବ। ସେଇଭଳି ଭିଟାମିନ୍ ବି ଅଭାବରୁ ବେରି ବେରି, କଳଖିଆ, ଜିଭଘା ଏବଂ ରକ୍ତହୀନତା ହୋଇଥାଏ। ବେରି ବେରି ରୋଗର ଲକ୍ଷଣ କ'ଣ ନା ଦେହରେ ପାଣି ଜମିଯାଇ ଗୋଡ଼ ହାତ ଫୁଲିଯିବା। ସେଇଭଳି କଳଖିଆ ଜିଭଘାର ପରିମାଣ ହେଉଛି କ'ଣ ନା ପାଟି ଓ ଜିଭରେ ଘା ହେବା। ସେହିପରି ରକ୍ତହୀନତା, ରକ୍ତହୀନତା ରୋଗର ଅଭାବ ହେଉଛି କ'ଣ ନା ତା'ର ତଳିପାଦରେ ଛୁଞ୍ଚି ଫୋଡ଼ି ହେଲା ପରି। ଯଦି ଆମେ ପ୍ରାୟ ଟାଇମ୍ ପିଲାମାନେ ଦେଖିଥିବ, ଗୋଟିଏ ଜାଗାରେ ଯଦି ସ୍ଥିର ହେଇକି ବସି ପଡ଼ିଥିବ ତାହେଲେ ତୁମ ଗୋଡ଼ ହାତ ସବୁ ଥରିଲା ଭଳିଆ, ଝିମ୍ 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 ହେଇଗଲା ଭଳିଆ ଲାଗେ। ତାହେଲେ ସେଇଟା କାରଣ କ'ଣ? ଯଦି ଆମର ରକ୍ତ ସର୍କୁଲେସନ୍, ବ୍ଲଡ଼ ସର୍କୁଲେସନ୍ ଠିକ୍ ଭାବରେ ନ ହୁଏ ତାହେଲେ ଆମକୁ କ'ଣ ହୁଏ ନା ଛୁଞ୍ଚି ଫୋଡ଼ିଲା ଭଳି ଲାଗେ। ତୁମକୁ କେବେ ଲାଗିଛି? ଲାଗିଛି ନା ଲାଗିନି? ଏମିତି ବସିଥିବ, ହଁ, ଗୋଡ଼ ହାତ ପୁରା ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିଛି। ଯଦି ଆମେ ପୁଣି ଗୋଡ଼ଟାକୁ ଲମ୍ବେଇ ଦେଉଛେ, ଭୂଲମ୍ବ କରିକି ରଖି ଦେଉଛେ, ତାହେଲେ କ'ଣ ହେଇଯାଉଛି ଆମର? ସେଇଟା ରକ୍ତ ସର୍କୁଲେସନ୍ ପୁରା ଠିକ୍ ଠାକ୍ ଚାଲିବ, ଯାହାଫଳରେ କି ଆଉ ଆମକୁ ଝିମ୍ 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 ହେବ ନାହିଁ। ତାପରେ ପିଲାମାନେ କ'ଣ? ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ ନା ସ୍କର୍ଭି ରୋଗ ହୁଏ। କେଉଁ ରୋଗ? ସ୍କର୍ଭି। ସ୍କର୍ଭି ରୋଗର ଲକ୍ଷଣ ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଢ଼ି ଫୁଲିଯିବା, ଘା ଚଞ୍ଚଳ ନ ଶୁଖିବା, ଘା ଶୁଖିବ ନାହିଁ। ସେମିତି ଭିଟାମିନ୍ ଡି ଅଭାବରୁ କ'ଣ ହୁଏ ନା ରିକିଟସ୍ ଓ ଅଷ୍ଟିଓମାଲାସିଆ ରୋଗ ହୋଇଥାଏ। ତ ପିଲାମାନେ, ରିକେଟ୍ସ ରୋଗର ଲକ୍ଷଣ କ'ଣ ନା ଖପୁରି ହାଡ଼ ନରମ ହୋଇ ଫୁଲିଯାଏ ଏବଂ ଅଷ୍ଟିଓମାଲେସିଆ ରୋଗର ଲକ୍ଷଣ ହେଉଛି ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଏଇ ଚାରିଟା ଯାକ ତୁମକୁ କ'ଣ କରିବାକୁ ପଡ଼ିବ? ମନେ ରଖିବାକୁ ପଡ଼ିବ। Vitamin A, vitamin B, vitamin C, vitamin D ଅଭାବରେ କେଉଁ ରୋଗ ହୁଏ ଏବଂ ତା'ର ଲକ୍ଷଣ କ'ଣ। ଆଦର୍ଶ ପରୀକ୍ଷା ପାଇଁ ଏଇଟା ନିହାତି ଆବଶ୍ୟକ ତୁମମାନଙ୍କୁ। କାହିଁକି ନା ବିଜ୍ଞାନରୁ କେତେ ମାର୍କ ଆସିବ ପିଲେ? 20 ମାର୍କ ଆସିବ ବିଜ୍ଞାନରୁ, ହେଲା ନା? 15 ମାର୍କ ଆସିବ, 15 ମାର୍କ ଆସିବ। କାହିଁକି ନା ଟୋଟାଲ୍ ମାର୍କ ତୁମର ହେଉଛି 60 ମାର୍କ, 60ଟା କୋଶ୍ଚିନ୍। ଯେହେତୁ ତୁମେ ପଞ୍ଚମ ଶ୍ରେଣୀରେ ପଢ଼ୁଛ, ସେଥିପାଇଁ ତୁମର 60ଟା କୋଶ୍ଚିନ୍ ଆସିବ। ବିଜ୍ଞାନରୁ 15ଟି, ସାମାଜିକରୁ 15ଟି, ଇଂଲିଶରୁ 15ଟି ଆଉ ଗଣିତରୁ 15ଟି। ତ ବିଜ୍ଞାନ ପାଇଁ ଏଇଟା ଇମ୍ପୋର୍ଟାଣ୍ଟ ରହିଲା ପିଲାମାନେ, ଏ ବିଷୟଟି। ତ ଆଗକୁ ବଢ଼ିବା। ଦେଖ ପିଲାମାନେ, ଶ୍ୱେତସାର, ପୁଷ୍ଟିସାର ଥିବା ଖାଦ୍ୟ ଆବଶ୍ୟକ ପରିମାଣରେ ନ ଖାଇଲେ ଅପପୁଷ୍ଟି ରୋଗ ହୁଏ। ଯଦି ଆମେ ଶ୍ୱେତସାର ଆଉ ଖାଦ୍ୟ ପୁଷ୍ଟିସାର ଯଦି ଖାଦ୍ୟ ଠିକ୍ ପରିମାଣରେ ଖାଇବା, ତାହେଲେ ଆମକୁ ଅପପୁଷ୍ଟି ରୋଗ ହେବ ନାହିଁ। ବିଭିନ୍ନ ପ୍ରକାର ଖାଦ୍ୟରୁ ବିଭିନ୍ନ ଭିନ୍ନ ପ୍ରକାରର ଆମକୁ ଭିଟାମିନ୍ ମିଳିଥାଏ। ଏହା ଆମକୁ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ। ବିଭିନ୍ନ ପ୍ରକାର ଭିଟାମିନ୍ ଅଭାବରୁ ଭିନ୍ନ ଭିନ୍ନ ପ୍ରକାର ରୋଗ ହୋଇଥାଏ, ଯେଉଁଟାକି ତୁମମାନଙ୍କୁ ବର୍ତ୍ତମାନ କହିଦେଲି। ଦେଖ ପିଲାମାନେ, କୋଭିଡ଼ ସମୟରେ ତୁମେ ଯଦି ମନେ ରଖିଥିବ, ତାହେଲେ ତୁମକୁ କହିବେ, ଯାହାର ରୋଗ ପ୍ରତିରୋଧକ ଶକ୍ତି ଅଧିକ ତାକୁ ରୋଗ ହେବ ନାହିଁ। କେମିତି ରୋଗ ପ୍ରତିରୋଧକ ଶକ୍ତି ଅଧିକ ହେବ? ଯଦି ଆମେ ଭିଟାମିନ୍ ଜିନିଷ ଖାଇବା, ତାହେଲେ ଆମର ରୋଗ ପ୍ରତିରୋଧକ ଶକ୍ତି ବଢ଼ିବ। ରୋଗ ପ୍ରତିରୋଧ ଶକ୍ତି କହିଲେ କ'ଣ? ରୋଗକୁ ଯେ ପ୍ରତିରୋଧ କରେ, ରୋଗ ହେବା ପାଇଁ ଯିଏ ଦିଏ ନାହିଁ, ତାକୁ ଆମେ ରୋଗ ପ୍ରତିରୋଧ ବୋଲି କହିବା। ସେଇଟା କେମିତି ଆମକୁ ମିଳିବ? ଯଦି ଆମେ ବିଭିନ୍ନ ପ୍ରକାର ଭିଟାମିନ୍ ଖାଦ୍ୟ ଖାଇବା, ତାହେଲେ ଆମକୁ ରୋଗ ପ୍ରତିରୋଧ ଶକ୍ତି ଅଧିକ ମିଳିବ। ଦେଖ ପିଲାମାନେ, ଭିଟାମିନ୍ ଡି ଅଭାବରୁ ଛୋଟ ପିଲାମାନଙ୍କୁ ରିକେଟସ୍ ହେବା ବେଳେ ବୟସ୍କ ଲୋକମାନଙ୍କୁ ଅଷ୍ଟିଓମେଲେସିଆ ରୋଗ ହୋଇଥାଏ। ତ ଆମେ ପଢ଼ିଲେ, ଭିଟାମିନ୍ ଡି ଅଭାବରେ କେତେଟା ରୋଗ ହୋଇଥାଏ? ଦୁଇଟା ରୋଗ ହୋଇଥାଏ। କ'ଣ କ'ଣ ନା ରିକେଟସ୍ ଆଉ ଅଷ୍ଟିଓମାଲେସିଆ। ଅଷ୍ଟିଓମାଲେସିଆ। ତ ବୟସ୍କ ଲୋକମାନଙ୍କୁ କ'ଣ ହେଇଥାଏ? ଅଷ୍ଟିଓମାଲେସିଆ। ଆଉ ଛୋଟ ପିଲାମାନଙ୍କୁ କ'ଣ ହେଇଥାଏ? ରିକେଟସ୍ ରୋଗ ହୋଇଥାଏ। ମନେ ରଖିବ। ହଁ ହୁଁ ସେମିତି ଭିଟାମିନ୍ ଏ, ବି, ସି, ଡି ବ୍ୟତୀତ ଭିଟାମିନ୍ ଇ, କେ, ବି କମ୍ପ୍ଲେକ୍ସ ଇତ୍ୟାଦି ଆମକୁ ବିଭିନ୍ନ ରୋଗରୁ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାର ଭିଟାମିନ୍ ଅଛି ପିଲାମାନେ। ଏଇଟା ତୁମ ପାଇଁ ଏତିକି ଭିଟାମିନ୍ ତୁମମାନଙ୍କ ବିଷୟରେ ଦିଆଯାଇଛି, ବହିରେ ଦିଆଯାଇଛି। ତ ପାଠ ତୁମମାନଙ୍କର ଯାହା ବି ତୁମମାନଙ୍କର ବହିର ପାଠ ହିଁ ତୁମମାନଙ୍କର ପରୀକ୍ଷାରେ ପଡ଼ିବ। ଦେନ୍ ତାପରେ ପିଲାମାନେ, ଧାତୁସାର ଅଭାବର ଜନିତ ରୋଗ। ଧାତୁସାର ଅଭାବରେ ତୁମମାନଙ୍କୁ କେଉଁ ରୋଗ ହୋଇଥାଏ? ପିଲାମାନେ, ପାଠ ପଢ଼ାଇ ସାରିଲା ପରେ ତୁମମାନଙ୍କର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେବ। କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର ଓଏମ୍ଆର୍ ସିଟ୍ରେ ପଡ଼ିବ, ହେଲା? ସବୁତକ ସର୍ଟ ଟାଇପ୍ କୋଶ୍ଚିନ୍। ତ ପାଠ ଏ ବିଷୟଟା ସାରିବା, ସାରି ସାରିଲା ପରେ ତୁମମାନଙ୍କର କ'ଣ ରହିବ ନା ଓଏମ୍ଆର୍ ସିଟ୍ରେ ଯେଉଁ ଆମର କୋଶ୍ଚିନ୍ ଆନ୍ସର୍ ତୁମମାନଙ୍କର କରାଯିବ, ହେଲା? ଧାତୁସାର ଅଭାବରେ କେଉଁ କେଉଁ ରୋଗ ହୁଏ ପିଲାମାନେ? ନା ରକ୍ତହୀନତା, ଅସ୍ଥିବଙ୍କା ଏବଂ ଗଳଗଣ୍ଡ ରୋଗ ହୋଇଥାଏ। ଏଇ ଧାତୁସାର ଆମେ କେଉଁ ଖାଦ୍ୟରୁ ପାଇବା? ଶାଗ, କ୍ଷୀର, ଅଣ୍ଡା, କଦଳୀ, ଚୁନା ମାଛରୁ ଆମେ ଧାତୁସାର ପାଇବା। ଲୁଣରେ ପିଲାମାନେ ମଧ୍ୟ ଧାତୁସାର ରହିଛି ଏବଂ ସୋଡ଼ିୟମ୍, କ୍ୟାଲସିୟମ୍, ଲୌହ, ଗନ୍ଧକ ଇତ୍ୟାଦି ଆମେ ଧାତୁସାରରୁ ପାଇଥାଉ। ଲୁଣରେ କ'ଣ ଅଛି? ଧାତୁସାର। ଧାତୁସାର ଅଛି, ହେଲା? ସୋଡ଼ିୟମ୍, NaCl, sodium ଆମର ଖାଇବା ଲୁଣର ସଂକେତ କ'ଣ? NaCl। Sodium ଯେହେତୁ ଖାଇବା ଲୁଣରେ ରହିଛି, ସେଥିପାଇଁ ଆମେ ତାକୁ NaCl, sodium chloride ବୋଲି ଧାତୁସାରର ସଂକେତ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ପିଲାମାନେ, ଭିଡ଼ିଓଟି ବହୁତ ଅଧିକ ହେଇଯିବ, ସେଥିପାଇଁ ପାର୍ଟ 2ରେ ଆମେ ଆପଣଙ୍କୁ ଦେଖେଇବୁ ଯେ ସଂକ୍ରାମକ ରୋଗ କିପରି ବ୍ୟାପେ, ସଂକ୍ରାମକ ରୋଗର କାରଣ, ହେଲା? ତ ନେକ୍ସଟ ଭିଡ଼ିଓରେ ଆମେ କରିବା। ଯଦି ତୁମମାନେ କମେଣ୍ଟ କରିବ ଯେ ନାଇଁ ସାର୍, ଗୋଟିଏ କ୍ଲାସ୍ରେ ଗୋଟିଏ ପାଠଟି ପଢ଼ାନ୍ତୁ, ତାହେଲେ ମୁଁ ତୁମମାନଙ୍କ ପାଇଁ ଗୋଟିଏ କ୍ଲାସ୍ରେ ଗୋଟିଏ ପାଠ ପଢ଼ାଇବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି ପିଲାମାନେ, ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ କରିଦେବେ। Thank you for watching.